ସରିଗଲା ରୋଷେଇ। ଚୁଲିରେ ରୋଷେଇ କରିକି ମୁହଁ ତ ପୁରା ଗ୍ଲୋ ଦେଖାଯାଉଛି ରେ। ଚୁଲି ଯୋଉ ଧୂଆଁଟା ମୁହଁରେ ବାଜିଲେ ଦେଖୁନ ପୁରା ଗାଲ ପୁରା ଚିକ୍ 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 ଚିକ୍, ନାକ ପୁରା ଚିକ୍ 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 କରୁଛି। ପୁରା ମାନେ କ'ଣ ମାନେ କି ଫିନିଶ କହନ୍ତି? ମ୍ୟାଟ୍ ଫିନିଶ। ମୋ କବାଟ କାଲି କବାଟ ଦେଖିକି ଆଇଛନ୍ତି ମ୍ୟାଟ୍ ଫିନିଶ ଆମ ଭାଇଏ ଏଇଆ କହୁ କ'ଣ ହାଇଲାଇଟ୍ କରୁଛି ପୁରା। ହଁ ହାଇଲାଇଟ୍ ପୁରା କରୁଛି, ଯେମିତି ହାଇଲାଇଟ୍ ଲଗେଇଛି କି ଆଉ ପୁରା ନାକ ଗାଲ ପୁରା ଚିକ୍ ଚିକ୍ କରୁଛି। ସକାଳୁ ଆଜି ମୁଁ ଚୁଲିରେ ବସିଥିଲି, ଅବିକା ବର୍ତ୍ତମାନ ଉଠିକି ଆଉଛି। ନା ଚୁଲି ମାନେ ଚୁଲି ପାଖରେ, ଚୁଲି ମୂଳେ ନୁହଁ, ମାନେ ଚୁଲି ଭିତରେ ନୁହଁ। ଆଉ ଇଏ ତ ପୁରା କାଳିଆ କୁଟକୁଟା। ମୁଁ ବା ପ୍ରାଇମର ବୁଡ଼ି ହେଇଥିଲି, ପୁରା ପଡ଼ିନି ପ୍ରାଇମର ଏତେ ବୁଡ଼ି ହେଇଲି କ'ଣ କରିବି।